Jay Jagannath, welcome to my YouTube channel Jalaka lifestyle. ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏତେ ବଢ଼ିଆ ବ୍ଲଗ୍ ଗୋଟିଏ ସେୟାର କରିବା ପାଇଁ ଯାଉଛି। ଆମେ ଯେଉଁଠି ରହୁଛୁ, ହାଇଦ୍ରାବାଦର ଗୋଟିଏ ଭିଲେଜ୍ ଏରିଆରେ ହିଁ ରହୁଛୁ। ତ ସେଠାକାର ପର୍ବପୁନି କେମିତି କ'ଣ ହୁଏ, ଆଜି ମାନେ ଆକ୍ଚୁଆଲି ଏମାନଙ୍କର ଯାତ୍ରା ଅଛି ବୋଲି ମାନେ ଘରବାଲା ଯେଉଁ ଆଣ୍ଟି ସେ କହିଲେ। ତ ଚାଲନ୍ତୁ, ମୁଁ ଡିଟେଲ୍ସରେ ଏଇ ଯାତ୍ରା ବିଷୟରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି ଆକ୍ଚୁଆଲି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ସେଠି ମୈଲାରାମା ମାଆଙ୍କର ମନ୍ଦିର ଅଛି। ତ ଯେଉଁମାନେ ମୋ ବ୍ଲଗ୍ ଆଗରୁ ଦେଖୁଥିବେ, ସେ ମାନେ ସେ ମନ୍ଦିରକୁ ମୁଁ ଯାଇଛି ଆଉ ଭିଡ଼ିଓ ବି ବନେଇକି ଛାଡ଼ିଛି ବି ମଧ୍ୟ। ତ ଚାଲନ୍ତୁ, ମୁଁ ଡିଟେଲ୍ସରେ କହିଦେଉଛି। ତ ପ୍ରଥମେ ତ ତାଙ୍କର କ'ଣ କଲେ କି ଯେଉଁଦିନ ଯାତ୍ରା ଅଛି, ତା ପୂର୍ବ ଦିନରୁ ତାଙ୍କର ଗୋଟିଏ ଗୋଟେ ମାନେ ଘରକୁ ଖାସି ଆଣନ୍ତି। ତ ସେ ଖାସିକୁ ଆଣିକି ବାନ୍ଧିକି ରଖିଦିଅନ୍ତି। ତାପରେ ରାତି 2ଟାରୁ ମାନେ ଆମେ ତ ଶୋଇଛୁ, ଆମକୁ ଖାଲି ଠକ୍ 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 ସାଉଣ୍ଡ ହେଉଛି ଆଉ କାଟି କୁଟାକି ତାର ମାନେ ତ ବନେଇକି ରଖିଦିଅନ୍ତି। ତାପରେ ଯେତେ ସବୁ ବନ୍ଧୁବାନ୍ଧବ ଆସନ୍ତି, ଖିଆପିଆ କରନ୍ତି। ତାପରେ ଇଏ ହେଉଛି ଆମର ସନ୍ଧ୍ୟା ଟାଇମ୍। ଖାଇସାରିଲା ପରେ ଇଏ ହେଉଛି ଆମର ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମେଳା ପୁରା ଚାରିଆଡ଼େ ଲାଇଟ୍ ଫାଇଟ୍ ପୁରା ଫିଟିଂ କରିକି ପୁରା ସବୁ କିଛି ଆଲୁଅ ହିଁ ହେଇଯାଏ। ତ ଦେଖିପାରୁଥିବେ, ଏବେ ଆମେ ବାହାରିକି ଯାଉଛୁ ଆମର ମେଳା। ଆଉ ସେଇ ଯେଉଁ ଶଗଡ଼ ଗାଡ଼ି, ଆଗରୁ ଦେଖିଲେ କି ଗୋଟେ ଶଗଡ଼ ଗାଡ଼ିକୁ କେମିତି ସଜଉଥିଲେ। ତ ଏମିତି ମାନେ ଯେମିତି ଆମ ଗାଁରେ ଯେମିତି ପାଟ ହୁଏ, କାହା କେଉଁ ପଟେ ହୁଏ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ସେପଟେ ପାଟ ହୁଏ। ଯେମିତି ଆମର ମଣ୍ଡି ସଜାନ୍ତି, ଭକ୍ତାମାନେ ବସନ୍ତି। ତ ମୋତେ ଲାଗିଲା ସେଇ ଟାଇପ୍ରେ ଏଠିକାର ପୂଜା ବି ଟିକେ ଅଛି ବୋଧେ। ତ ସେଇ ଶଗଡ଼ ଗାଡ଼ି ସେମିତି ସଜାନ୍ତି, ସଜେଇକି ମାନେ ମନ୍ଦିର ଚାରିପାଖେ ବୁଲାନ୍ତି। ସେଠି ଗୋଟେ ତଳେ ଗୋଟେ ମନ୍ଦିର ଅଛି, ସେଇ ତଳ ମନ୍ଦିରରେ ଏବେ ବୁଲଉଥିଲେ। ତାପରେ ପରେ ଆମର ଉପରକୁ ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ତ ସେଇଠିକି ବି ମାନେ ଶଗଡ଼ ଗାଡ଼ି ଆଣିକି ପୁରା ମନ୍ଦିର ଚାରିପାଖେ ବୁଲେଇବେ। ତ ଏବେ ଦେଖିପାରୁଥିବେ, ଆମେ ଉପରକୁ ଯାଉଛୁ, ଆମର ପାହାଡ଼ ଉପରକୁ, ଯେଉଁଠି ଆମର ମା ଅଛନ୍ତି, ମାଆଙ୍କର ମନ୍ଦିର ଅଛି। ତ ଆମେ ସବୁ ଯାଉଛୁ। ମୁଁ ଆଉ ଆୟନ୍ସ କି ଯାଉଥିଲୁ। ତା ବାପା ଆଗରୁ ଟିକେ ପଳେଇ ଆସିଛନ୍ତି, ତ ସେ ତାଙ୍କର ସାଙ୍ଗ ସହିତ ସେପଟେ ଆଗରେ ବୁଲୁଥିବେ। ତ ଆମେ ଟିକେ, ମୁଁ ଟିକେ ମାନେ ଦେଖେଇବି ବୋଲି ଟିକେ ମାନେ ଏପଟେ ବନେଇ ଦେଇଥିଲି। ତ ଦେଖିପାରୁଥିବେ, ଯେମିତି ଆମର ସେପଟରେ ମେଳା ଫେଳା ବସେ, ଆମର କ'ଣ ସେପଟରେ ମାନେ ରାତି ଯାତ୍ରା ହୁଏ, ତାପରେ ଅର୍କେଷ୍ଟ୍ରା, ମେଲୋଡ଼ି, ଏମିତି ବହୁତ କିଛି ହୁଏ। କିନ୍ତୁ ଏପଟେ ଦେଖିପାରୁଥିବେ, ବହୁତ ସାରା ଦୋକାନ ପତ୍ର ବସିଛି ଆଉ ଉପରେ ମାଆଙ୍କର ସେପଟେ ପୂଜା ଅର୍ଚ୍ଚନା ବି ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମାନେ ସ୍ତ୍ରୀ ଲୋକଙ୍କର ମାନେ ମଥାରେ ଯେଉଁ ନିମ୍ବ ଡାଳ ଦେଇକି ଦୀପ ଜଳାନ୍ତି। ଆଉ ସେ ଦୀପଟା ବି ଏମିତି ଯେ ଯେତେ ପବନ ହାୱା ଯାହା ବି ଲାଗିଲେ ସିଏ ଲିଭେଇ ନାହିଁ। ସେଇଟା ମାଆଙ୍କର କୃପା। ତ ଆଉ ଦେଖିପାରୁଥିବେ, ଏଇଠି ଆମ ଆୟନ୍ସ ବି ଫାର୍ଷ୍ଟ ଟାଇମ୍ ସିଏ ଦେଖୁଛି ମୋରି ପରି। ମୁଁ ବି ଏଠି ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଗାଁରେ ଏମିତି ହୁଏ ବୋଲି। ଆଉ ତାକୁ ଡାକିଲାରୁ ଶୁଣୁ ହିଁ ନାହିଁ ଟୋଟାଲ୍। ସେ ଚାହିଁକି ଅଛି, କହୁଛି ଏଇଗୁଡ଼ା ସବୁ କ'ଣ ହେଉଛି? ତ ଦେଖିପାରୁଥିବେ, ଏମାନଙ୍କର ଏମିତି ମଥାରେ ମୁଣ୍ଡେଇକି ତାଙ୍କର ଦୀପ ଜଳେଇକି ଯାଉଛନ୍ତି, ପୁରା ନାଚି ନାଚିକି ତାଙ୍କର ବାଜା ଫାଜା ବାଜେ, ଯେମିତି ଆମର ପାଟରେ ହୁଏ ପୁରା ଠିକ୍ ସେମିତି, କିନ୍ତୁ ଟିକେ ଏଇଟା ଅଲଗା ଅଛି। ତ ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏ ହାଇଦ୍ରାବାଦର ଭିଲେଜ୍ର ମାନେ ତାଙ୍କର ଯାତ୍ରା, ତ ନିହାତି ଭାବରେ ଲାଇକ୍ଟିଏ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।